ତିନି ରଥର ସଂଯୋଗ ହୋଇଛି ସମସ୍ତ ବୟାଳିଶଟି ଚକ ସହ ଏକୋଇଶ ଅଖ। ଚକ ଡେରା କାମ ସମ୍ପନ୍ନ ହୋଇସାରିଛି। ଦଣ୍ଡା ଫ୍ରେମ୍ ପୁନଃ ସେଟିଂ ପାଇଁ ନମ୍ବରିଂ କାମ ସରିବା ପରେ ଆଜି ଭୋଇସେବକମାନେ ନଡ଼ିଆ ଓ ମହାର୍ଧ ରଖି ପଞ୍ଚଦଣ୍ଡା ଅନୁକୂଳ କରିଥିଲେ। ତିନି ରଥ ଉପରେ ପଞ୍ଚଦଣ୍ଡା ସହ ପାର୍ଶ୍ୱଦଣ୍ଡା, ଆଗୁଆଣୀ ଓ ପଛୁଆଣୀ ସଂଯୋଗ କରାଯାଇଥିଲା। ଭୋଇସେବକ ପାର୍ଶ୍ୱଦଣ୍ଡା ସହ ଗୁଡ଼ୁକାର ସଂଯୋଗ କରି ବାନ୍ଧଣୀ ବାନ୍ଧିଛନ୍ତି। ଅଖ ଓ ଦଣ୍ଡାକୁ ସଂଯୋଗ ପରେ ଗୋଳେଇ ହେବ। ଆଜି ଦଣ୍ଡା ସେଟିଂ କାର୍ଯ୍ୟ ସରିବ। ପ୍ରତ୍ୟେକ ରଥର ସାତଟି ଲେଖାଏଁ ଯୋଖା ନିର୍ମାଣ କାମ ଶେଷ ହୋଇଛି। ଆମେ ପ୍ରଥମ କାର୍ଯ୍ୟ ଆମର ପାଞ୍ଚ ଦଣ୍ଡା ଆସି ତିନି ରଥରେ ରଖା ହେଲା। ତିନି ରଥରେ ରଖା ସରିଲା ପରେ ମହାରଣା ସେବକମାନେ, ମୁଖ୍ୟ ସେବକମାନେ ନଡ଼ିଆ ମହାପ୍ରସାଦ ଥୋଇ ତାକୁ ଅନୁକୂଳ କଲେ। ଅନୁକୂଳ କରିସାରିଲା ପରେ ତିନି ରଥର ଦଣ୍ଡା ଏକ ସହିତ ଉଠିଲା ଉପରକୁ। ବାଧାପ୍ରାପ୍ତ ବର୍ତ୍ତମାନ ହେଉଛି ଆଉ ବାଧାପ୍ରାପ୍ତ ହେବ କ'ଣ, ମାନେ ବର୍ଷା ସକାଶେ କିଛି କାମ କରିହେବନି। ପ୍ରତ୍ୟେକ ବର୍ଷ ଏହା ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ରଥ କାମ ଟାଇମ୍ରେ ଏମିତି ବର୍ଷା ହେଲେ ଆମେ କିଛି କାମ କରିପାରିନଥାଉ, ବସିଥାଉ, ପୁଣି ବର୍ଷା ଛାଡ଼ିଲେ କାମ ହେବ। ତିନି ରଥର ସମସ୍ତ କୋଣ ଗୁଜରେ ସିଂହ ବିରାଳ ଖୋଦେଇ ଶେଷ ହେବା ପରେ ପଲିସ୍ କାମ ମଧ୍ୟ ସରିଛି। ଏବେ ନାଟ ଗୋଡ଼ କାମ ଖୋଦେଇ ଚାଲିଛି। ନାଟ ଗୋଡ଼ରେ ଗନ୍ଧର୍ବ ଖୋଦେଇ ଚାଲିଛି। ସେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ମହାପ୍ରଭୁ ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଏଣୁ ରାଘବଦାସ ମଠ ପକ୍ଷରୁ ଅକ୍ଷୟ ତୃତୀୟାଠାରୁ ବେଶ ସେବକଙ୍କୁ ଲଗାଯାଇ ନିର୍ମାଣ କରାଯାଉଛି ହାତୀବେଶ। ସୁଲୋ, ଜରି, ଜମ୍ବୁରା, କଇଁଥ ଅଠା, ବେତ, ବାଉଁଶ କାଠି ଆଦିରେ ଏହି ବେଶ ପ୍ରସ୍ତୁତ କରାଯାଉଛି। ନାଟଗୋଡ଼ରେ ଆମର ଗୋଟେ ନୃତ୍ୟ ଯେଉଁ ଅଛି କନ୍ଧର୍ବର, ସେ ଗୋଟେ ପଟେ ତଳପଟଟା ହେଉଛି ଗୋଡ଼ ରହନ୍ତି, ପେଟଟା ପେଟ ରହେ, ଗୋଟେ ଛୁରୀ ଧରନ୍ତି ଏବଂ ଧନୁ ଧରନ୍ତି। ସେଇ କାମ ବର୍ତ୍ତମାନ ଚାଲିଛି। ଏନେ ଗୋଟେ ରଥର ଆଠଟି ଲେଖେ ହୁଏ, ଏନେ ବର୍ତ୍ତମାନ ଚାରୋଟି ଲେଖେ ପଡ଼ିଛି, ତାପରେ ଆଉ ଚାରୋଟି ପଡ଼ିବ। ବର୍ତ୍ତମାନ ସୋଲରେ ଯେଉଁ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି ଏସବୁ ଜିନିଷ ଆମେ ତିଆରି କରିକି ସୁସଜ୍ଜିତ ଜରିମାନେ ଖଞ୍ଜି ସାରିଲୁଣୁ, ଏବଂ ଆଉ ଖାଲି ବାକି ରହିଛି ପଟ ଖାଲି ବୁଣାବୁଣି କରିକି, ତା ସହିତ ଆମେ ଯେଉଁ କାନ, ଥୋଡ଼ ଏବଂ ହାଣ୍ଡିଆ ଏସବୁ ବୁଣାବୁଣି କରିକି ଦର୍ଜି ସେବକମାନେ ଅପେକ୍ଷା କରି ବସିଛନ୍ତି, ଆସି ଏଠି କନା ପକେଇବେ। ଆଗାମୀ ସପ୍ତାହରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା ନେଇ ସ୍ୱତନ୍ତ୍ର ଏସ୍ଓପି ଚୂଡ଼ାନ୍ତ ହେବ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।